ଜନତାର ଶକ୍ତି, ଜନଶକ୍ତି। ମାଛ ଧରିବା ହେଲା କାଳ। ପାଣିରେ ବୁଡ଼ିଯାଇ ଚାଲିଗଲା ଜୀବନ। ପୋଖରୀକୁ ମାଛ ଧରିବାକୁ ଯାଇ ଯୁବକଙ୍କ ମୃତ୍ୟୁ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଧୀନ ଖୁଣ୍ଟପଳା ଗ୍ରାମରେ। ଖୁଣ୍ଟପଳା ଗ୍ରାମରେ ଥିବା ପଞ୍ଚାୟତ ପୋଖରୀରୁ ଆଜି ମାଛ ଧରିବା ପାଇଁ ଚିତ୍ରଡାଳ ଜାଲଙ୍କୁ ଡକାଇଥିଲେ। ଜାଲ ମାଲିକ ଜାଲ ଟଣା ଶ୍ରମିକ ଭାବରେ କାମ କରନ୍ତି ଚିତ୍ରଡା ଗ୍ରାମର ଯୁବକ ଶରତ ଚନ୍ଦ୍ର ମହାନ୍ତ। ତେବେ ମାଛ ଧରିବା ପାଇଁ ପୋଖରୀରେ ଜାଲ ଟାଣିବା ସମୟରେ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ ଶରତ ଚନ୍ଦ୍ର ମହାନ୍ତ। ମୃତ୍ୟୁ ଯୁବକଙ୍କର ଘର ଚିତ୍ରଡା ବୋଲି ଜଣାପଡ଼ିଛି। ମୃତକ ଜଣକର ହେଲେ ଶରତ ଚନ୍ଦ୍ର ମହାନ୍ତ। ଘଟଣା ସମ୍ପର୍କରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ପୋଖରୀ ଭିତରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ତେବେ ଜାଲ ମାଲିକ ଜାଲ ଟାଣିବା କାମରେ ଲଗାଇଥିବା ଶ୍ରମିକମାନଙ୍କୁ ଜୀବନ ରକ୍ଷାକାରୀ ସୁରକ୍ଷା ସରଞ୍ଜାମ ଯୋଗାଇ ଦେଇଥିଲେ କି ନା ତଦନ୍ତ ସାପେକ୍ଷ। ଯଦି ସେହିଭଳି ହୋଇନଥାଏ, ସେ କ୍ଷେତ୍ରରେ ଜାଲ ମାଲିକଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇ ଗିରଫ କରାଯିବା ଉଚିତ ବୋଲି ମତପ୍ରକାଶ ପାଇଥିବା ବେଳେ ମୃତ୍ୟୁ ପରିବାରଙ୍କ ତୁରନ୍ତ ଆବଶ୍ୟକ ସରକାରୀ ଅର୍ଥ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ବାଣମ୍ବରପୁର ଫାଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିବା ସେ କଣ କହିଥିଲେ ଶୁଣନ୍ତୁ। ସାର୍ ନମସ୍କାର। ନମସ୍କାର। ସାମ୍ବାଦିକ ଘାସିରାମ ବେହେରା କହୁଥିଲି ସାର୍। ହଁ, କୁହନ୍ତୁ। ସାର୍, ଏଇ ଯୋଉ ଖୁଣ୍ଟାପା ପୋଖରୀରେ ଯୋଉ ଘଟଣା ଘଟିଲା ସେଠି ସାର୍, ସେ ପୋଖରୀଟା ସାର୍ ଦେଶୁଆ ନା ସାର୍ ପଞ୍ଚାୟତର? ସେଟା ପଞ୍ଚାୟତର। ପଞ୍ଚାୟତର ଥିଲା ସାର୍। ସେଠି ଯୋଉ ଜାଲ ଟଣା ହଉଥିଲା ସାର୍, ଆଜି କାହାର ଜାଲ ନେଇଥିଲେ? ଜାଲ କାହାର? ସେଇ ଲୋକର ଜାଲ ଯେ ସେଇମାନେ ନିଜେ ଜାଲୁଆ। ସେମାନେ ନିଜେ ଜାଲୁଆ ସାର୍, ଜଣେ ତ ମାଲିକ ଥିବ ନା? ସେଟା ମୁଁ ତ ଆଉ ଜାଣିନି। ମୁଁ ତ ହସ୍ପିଟାଲ କୁ ଡାଇରେକ୍ଟ ଆସିଛି। ତାଙ୍କର ଡେଡ ବଡି ନେଇ ଆସିଥିଲେ। ତାଙ୍କର ଯେଉଁମାନେ ରିଲେଟିଭ ଅଛନ୍ତି, ହଁ, ତାଙ୍କ ପାଖରୁ ନେଇକି ମୁଁ ଇନକ୍ୱେଷ୍ଟ କରିକି ପଠଉଛି ଏବେ ପିଏମ ପାଇଁ। ଜାଲ କାହାର ଥିଲା ରେ? ଘର ପାଖ ଗାଁ ଜାଲ। କଣ ତା ନାଁ? ସେ ତାଙ୍କରି ଗାଁ ର ଜାଲ ଆଉ। ସେଠି ସେମାନେ ଜାଲ ସବୁ ଭଡାରେ ନିଅନ୍ତି, ଭଡାରେ ନେଇକି କାମ କରନ୍ତି, ଏଟା ସାର୍ ମୁଁ ଜାଣିଛି। ତେବେ ସାର୍, ଇନକ୍ୱାରି ବେଳେ ଆପଣ କଣ ଦେଖିଲେ? ସେମାନେ ସେଫ୍ଟି କିଟ୍ସ ବ୍ୟବହାର କରୁଥିଲେ କି? ସେମାନେ ତ ଆମର ଜାଲ ଯେମିତି ଏମାନେ ପ୍ରଫେସନାଲି ଦେ ଆର ମାନେ ଫିସ୍ ଆଜ୍ଞା ଆଜ୍ଞା ହେଲା। ମାନେ ଯେମିତି ତାଙ୍କର କରିବା କଥା କରୁଥିଲେ। ମୁଁ ଆଉ ସେଠିକି ତ ଯାଇନି ନା ସେଇ ଜାଗାରେ। ସେମାନେ ନେଇ ଆସିଲା ପରେ, ଇନଫର୍ମ ହେଲା ପରେ ମୁଁ ଯାଇଛି। ମୁଁ ଆସିକି ନାଇଁ ସାର୍, ଦେଖିଲି ଏଠି ତ ମୁଁ ବଡ ଏବେ କଥା ହସ୍ପିଟାଲରେ ହଉଛି, ଏବେ ବି ଅଛି। ବଡ କଥା ହଉଛି ସେ ଲୋକଟା ହଉଛି ସାର୍ ଗରିବ ଲୋକଟା। ହୁଁ ହୁଁ ମାଛ ଧରୁ ଧରୁ ମରିଯାଇଛି। ହୁଁ ହୁଁ ଯୋଉଠି କି ଯୋଉ ମାଲିକ, ଜାଲ ମାଲିକ, ସେ ୟାଙ୍କୁ ଲେବର ଭାବରେ ବ୍ୟବହାର କରେ, ତ ସେ ସେଫ୍ଟି କିଟ୍ସ ୟାଙ୍କୁ ଦେଇଥିଲା କି ନା, ଇନକ୍ୱାରିରେ ସେଟା ଦେଖେଇବାଟା ବଡ କଥା। ତାପରେ ସେ ମାଲିକ କିଏ? ବର୍ତ୍ତମାନ ସେମାନେ ନିଜକୁ ଖସେଇବା ପାଇଁ ଚେଷ୍ଟା କରିବେ। ଏଇଗୁଡାକ ବର୍ତ୍ତମାନ ଜିନିଷ ଗୁଡାକ ଆପଣଙ୍କ ସାମ୍ନାକୁ ଆଣିବା ଦରକାର। ତାହେଲେ ନାଇଁ, ଲୋକଟା ଏଟା କିଛି ତ ନହେଲେ ଏଟା ତ ଗୋଟେ it is insurance it claim is କରିକି ଆକ୍ସିଡେଣ୍ଟ କିଛି କେସ୍ ପଇସା ହେଲା। ପାଇପାରିବ। It is an accident case. ମୁଁ ତ ହଁ ତାର ଏନକ୍ୱାରିରେ ତାକୁ ଯାହା କରିକି ଫାଇନାଲାଇଜ କରିକି ଦେଲା ପରେ ଡକ୍ଟର ଆଗେ ଦେବେ ଯେ if it is drowned or not। ହେଲା, drowning, death is due to drowning କି ନୁହେଁ, ସିଏ ଆଗେ ଦେଲା ପରେ, ତାପରେ ମୋର ଇନକ୍ୱାରି ରିପୋର୍ଟ ଦେଲା ପରେ ସେମାନେ ତାଙ୍କର ପଇସା ଯେମିତି ଗଭର୍ଣ୍ଣମେଣ୍ଟରୁ 4 ଲକ୍ଷ ଟଙ୍କା ପାଉଛନ୍ତି, ପାଇବେ ଆଉ। ଆଜ୍ଞା ଆଜ୍ଞା ହେଲା। ଆଜ୍ଞା। Okay, thank you. ଧନ୍ୟବାଦ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।